ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଜି ବିନା ପିଆଜ ରସୁଣ ହିଞ୍ଚଡ଼ ତରକାରୀ କାହିଁକି ବନିଲା, କହୁଛି ଶୁଣ। ତ ଆମର ଜଣେ ବନ୍ଧୁଙ୍କ ଘରୁ ହିଞ୍ଚଡ଼ ଆସିଥିଲା। ସେଥିପାଇଁ ମା କହିଲେ ତାର ଝୋଳ ବନାଅ। ବଟ୍ ମୁଁ କହିଲି, ବନେଇବା ଯେ, ବଟ୍ ବିନା ପିଆଜ ରସୁଣ। ଦେନ୍ ମୋ ମା କହିଲେ, କେମିତି ବନେଇବୁ ବନା, ଦେଖିବା। ଆଉ ତାପରେ ଆଉ କ'ଣ ସାଙ୍ଗମାନେ, ଲାଗି ପଡ଼ିଲେ ନ୍ୟୁ ଡିସ୍ ପ୍ରିପାରେସନ୍ରେ। ସେଥିପାଇଁ ଫାର୍ଷ୍ଟ ହିଞ୍ଚଡ଼କୁ କାଟି ଭଲ ଭାବରେ ଧୋଇ ଧାଇ ସେଥିରେ ହଳଦୀ ପାଉଡ଼ର ପକାଇଦେବା। ଏହି ରେସିପି ପାଇଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଆବଶ୍ୟକ, ସେସବୁ ମୋ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ଥରେ ଚେକ୍ କରିନିଅନ୍ତୁ। ମସଲା ପାଇଁ ଜିରା ପେଷ୍ଟ, ଅଦା ପେଷ୍ଟ, ଚାରୁମଗଜ ପେଷ୍ଟ, ଟମାଟୋକୁ ରେଡ଼ି କରି ସାଇଡ଼୍ କରିନେବା। ଦେନ୍ କଡ଼େଇରେ ତେଲ ଦେଇ ସେସବୁକୁ ଛାଣି ନେବା। ଦେନ୍ ଆଳୁକୁ ମଧ୍ୟ ସେଇ କଢ଼ାଇରେ ଭାଜି ନେବା। ଦେନ୍ ରେଡ଼ି କରିଥିବା ମସଲାକୁ ଭିଡ଼ିଓ ଅନୁସାରେ ପକାଇ ନେବା। ଦେନ୍ ମସଲାରୁ ତେଲ ଛାଡ଼ିବା ଯାଏ ତାକୁ କଷିବା। ଦେନ୍ ହିଞ୍ଚଡ଼ ଆଉ ଆଳୁକୁ ମିକ୍ସ କରିନେବା। ଦେନ୍ ପାଣି ଦେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା। ଦେନ୍ ଗୋଟେ ମିନିଟ୍ ପରେ ସେଥିରେ ଫ୍ରେଶ୍ କ୍ରିମ୍, ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଅଛି, ତାହେଲେ ତାକୁ ଆପଣ ୟୁଜ୍ କରିପାରିବେ। ଯଦି ନାହିଁ, ତାହେଲେ ଆପଣ ତା ବଦଳରେ ନଡ଼ିଆ ରସକୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠାରେ ନଡ଼ିଆ ରସ ୟୁଜ୍ କରିଛି। ଦେନ୍ ରେଡ଼ି ହେଇଯିବ ଗରମା ଗରମ ବିନା ପିଆଜ ରସୁଣରେ ହିଞ୍ଚଡ଼ ତରକାରୀ। ଆଜି ପାଇଁ ଏତିକି। Thank you.